तिरंगा वर्गी ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ ଉତ୍ତରାଖଣ୍ଡ, ବି ତ୍ରିପୁରା, ସି ଗୁଜରାଟ, ଡି ଉତ୍ତରପ୍ରଦେଶ। ସଠିକ ଉତ୍ତର ଉତ୍ତରପ୍ରଦେଶ। ତାଙ୍ଗେଲ ଶାଢ଼ୀ ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ ଓଡ଼ିଶା, ବି ପଶ୍ଚିମବଙ୍ଗ, ସି ଆସାମ, ଡି ନାଗାଲାଣ୍ଡ। ସଠିକ ଉତ୍ତର ପଶ୍ଚିମବଙ୍ଗ। ବାଉଁଶ ତିଆରି ଟୋପି ଝାପି ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ ନାଗାଲାଣ୍ଡ, ବି ମଣିପୁର, ସି ଆସାମ, ଡି ସିକିମ। ସଠିକ ଉତ୍ତର ଆସାମ। କୁମ୍ଭକୋନମ ପାନପତ୍ର ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ କେରଳ, ବି ତାମିଲନାଡୁ, ସି ଆନ୍ଧ୍ରପ୍ରଦେଶ, ଡି ତେଲେଙ୍ଗାନା। ସଠିକ ଉତ୍ତର ତାମିଲନାଡୁ। ଆଦିବାସୀ ପୋଷାକ ରିସା ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ ସିକିମ, ବି ଅରୁଣାଚଳ ପ୍ରଦେଶ, ସି ଓଡ଼ିଶା, ଡି ତ୍ରିପୁରା। ସଠିକ ଉତ୍ତର ତ୍ରିପୁରା। ମନପ୍ପା ହାତ ତିଆରି କାଗଜ ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ ଅରୁଣାଚଳ ପ୍ରଦେଶ, ବି ମହାରାଷ୍ଟ୍ର, ସି କର୍ଣ୍ଣାଟକ, ଡି କେରଳ। ସଠିକ ଉତ୍ତର ଅରୁଣାଚଳ ପ୍ରଦେଶ। ଗୋରତ ଶାଢ଼ୀ ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ ପଶ୍ଚିମବଙ୍ଗ, ବି ଓଡ଼ିଶା, ସି ଛତିଶଗଡ଼, ଡି ସିକିମ। ସଠିକ ଉତ୍ତର ପଶ୍ଚିମବଙ୍ଗ। ଡଙ୍ଗରିଆ କନ୍ଧ ଶାଲ ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ ଓଡ଼ିଶା, ବି ତାମିଲନାଡୁ, ସି ଗୁଜରାଟ, ଡି ରାଜସ୍ଥାନ। ସଠିକ ଉତ୍ତର ଓଡ଼ିଶା। ମାଟିରେ ତିଆରି ପାତ୍ର ଲିମାଇ ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ ଉତ୍ତରପ୍ରଦେଶ, ବି ଆସାମ, ସି ମେଘାଳୟ, ଡି ତ୍ରିପୁରା। ସଠିକ ଉତ୍ତର ମେଘାଳୟ। ଖବାଲାଇ ଫୁଲମାଳ ପାଇଁ କେଉଁ ରାଜ୍ୟକୁ ଜିଆଇ ଟ୍ୟାଗ ମିଳିଛି? ଏ ତେଲେଙ୍ଗାନା, ବି ତ୍ରିପୁରା, ସି କେରଳ, ଡି ତାମିଲନାଡୁ। ସଠିକ ଉତ୍ତର ତାମିଲନାଡୁ।